ଆଠଗଡ଼ ସଂରକ୍ଷିତ ଜଙ୍ଗଲ ମଧ୍ୟକୁ ନଯାଇ ଖୁଣ୍ଟୁଣି ବନାଞ୍ଚଳ ଓରନ୍ଦା ଜଙ୍ଗଲରେ ବୁଲୁଛନ୍ତି 19 ଟକିଆ ହାତୀପଲ, ଯେଉଁଥିପାଇଁ ଏବେ ନାକେଦମ ବନ ବିଭାଗ। ହାତୀଙ୍କ ଗତିବିଧି ଉପରେ ରଖିଛି ନଜର। ଏହା ପାଇଁ ସ୍ୱତନ୍ତ୍ର ଦୁଇଟି ଟିମ୍ ତିଆରି କରିଛି ବନ ବିଭାଗ। ଗୋଟିଏ ଟିମ୍ ହାତୀଙ୍କ ଗତିବିଧି ଉପରେ ନଜର ରଖୁଥିବା ବେଳେ ଅନ୍ୟ ଏକ ଟିମ୍ ନିକଟରେ ରହିଥିବା ଗାଁ ଗାଁ ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ କରାଉଛି ସତର୍କ। ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆପଣଙ୍କ ଅଞ୍ଚଳକୁ 19 ଗୋଟି ହାତୀ ଆସିଛନ୍ତି। ତେଣୁ ସତର୍କତା ଅବଲମ୍ବନ କରି ସନ୍ଧ୍ୟାବେଳ ଏବଂ ସକାଳ ସମୟରେ କେହି ଜଙ୍ଗଲ ପାଖାପାଖି ଏରିଆକୁ ଯାଆନ୍ତୁ ନାହିଁ। ଏହା ଖୁଣ୍ଟୁଣି ବନାଞ୍ଚଳ, ଆଠଗଡ଼ ବନଖଣ୍ଡ। ଏବେ ଖରିଫରେ ବିଭିନ୍ନ କିସମର ଧାନ ରୁଆପୋତା ସମୟ। ଏଭଳି ସମୟରେ ଏହି ହାତୀପଲଙ୍କ ଜଙ୍ଗଲ ମଧ୍ୟକୁ ନଯିବା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେପଟେ ହାତୀପଲଙ୍କ ଗତିବିଧିର ଏ ବିରଳ ଦୃଶ୍ୟ ଅତି ଦେଖିବାକୁ ମନମୁଗ୍ଧକର, ଯାହା ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଡ୍ରୋନ୍ କ୍ୟାମେରାରେ ହୋଇଛି କଏଦ। ଏବେ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ରହିଛି, କିଭଳି ହାତୀ ଜନବସତି ମୁହାଁ ନ ହେବେ, ସେପଟେ ଚାଷୀଙ୍କ ଫସଲ କିଭଳି ନଷ୍ଟ ନ ହେବ, ଏ ଦିଗରେ ଗୁରୁତ୍ୱ ଦେଇଛି ବିଭାଗ। ଡମପଡ଼ା ଚନ୍ଦୁକା ଅଭୟାରଣ୍ୟରୁ ଆସିଥିବା ଏ ହାତୀପଲଙ୍କ ମଧ୍ୟରେ ଛଅ ଗୋଟି ଦନ୍ତା ରହିଛନ୍ତି।